दुर्गम अंचलରେ ଶିକ୍ଷାର ବିକଳ ଚିତ୍ର। ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି ବିଦ୍ୟାଳୟ, ହଷ୍ଟେଲ କୋଠା। ବର୍ଷ ବର୍ଷ ଧରି ସରୁନି ନିର୍ମାଣ କାର୍ଯ୍ୟ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଶଗଡ଼ା ଅଞ୍ଚଳର। ସରକାର ଆଦିବାସୀ ଅଧୁଷିତ ଅଞ୍ଚଳର ପିଲାଙ୍କ ଶିକ୍ଷାର ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ରାଶି ଦେଉଛନ୍ତି। ହେଲେ ଆବଶ୍ୟକ ତଦାରଖ ଭାବରୁ କୋଟି କୋଟି ଟଙ୍କା ପାଣିରେ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ପିଲାଙ୍କ ରହିବା ପାଇଁ ଶଗଡ଼ା ବିଦ୍ୟାଳୟରେ 120 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ 2 ବର୍ଷ ତଳେ ଆରମ୍ଭ ହୋଇଥିବା କହିଛନ୍ତି ଗ୍ରାମବାସୀ। ହେଲେ ହଷ୍ଟେଲର ଛାତ ସ୍ତର ଯାଏଁ କାମ ହୋଇଛି। ଅସମ୍ପୂର୍ଣ୍ଣ ଅବସ୍ଥାରେ ଏହା ପରିତ୍ୟକ୍ତ ହୋଇ ପଡି ରହିଛି। କାର୍ଯ୍ୟ ବନ୍ଦ ହେତୁ କାଠ ଗୁଡ଼ିକରେ ଉଇ ଲାଗିଗଲାଣି। ଗୁଡ଼ା ପଞ୍ଚାୟତର ସ୍କୁଲ ଯେଉଁ ପଛପଟେ ଅଛି ଏବେ ବର୍ତ୍ତମାନ 2 ବର୍ଷ ଉପରେ ହେଇଗଲା ଆଜ୍ଞା। ଆଉ ଫାଉଣ୍ଡେସନ ହେଇଗଲା, ଆଉ କାନ୍ଥ ବିଲ୍ ପର୍ଯ୍ୟନ୍ତ ହେଇଗଲା। କାନ୍ଥ ହେଇଗଲା ସିନା ଏବେ ସେଣ୍ଟ୍ରିଂ କରିକି ଏବେ 2 ବର୍ଷ ହେଇଗଲା, ସେଣ୍ଟ୍ରିଂ ରହିଯାଉଛି। ଆଉ ମାନେ ପୁରା ଉଇ ପୁଇ ଖୁଆଇଦେଲା, ବହୁତ ଅସୁବିଧାରେ ଅଛି। ସେ ଘର ଯଦି ବିଲ୍ଡିଂ ଆଉ ତିଆରି ହେଇଗଲେ ଆମ ପିଲାମାନେ ବହୁତ ଉପକାର ହେଇଥାନ୍ତା। କାର୍ଯ୍ୟଟି କିଏ କରୁଛନ୍ତି ଆମେ ବି ଜାଣିପାରୁନା, ଆଉ ସେମାନେ ଦେଖା ସାକ୍ଷାତ ନାହିଁ। ତେଣୁ ଯଦି ଏଇ ବିଲ୍ଡିଂଟି ଯଦି ସମ୍ପୂର୍ଣ୍ଣ କରିଥାନ୍ତେ ତାହେଲେ ଭବିଷ୍ୟତର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। କେବଳ ଏଠାରେ ହଷ୍ଟେଲ ସମସ୍ୟା ନୁହେଁ, ଶିକ୍ଷାଦାନ ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ରହିଛି। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 125 ଜଣ ପିଲା ପଢ଼ୁଥିବା ବେଳେ 5 ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଉଚ୍ଚ ବିଦ୍ୟାଳୟ। ଉଚ୍ଚ ବିଦ୍ୟାଳୟ ପାଇଁ ଆବଶ୍ୟକ ଶିକ୍ଷକ କି କୋଠା ନଥିବାରୁ ପ୍ରାଥମିକ ବିଦ୍ୟାଳୟରେ ହିଁ କାମ ଚଳାଇ ଦିଆଯାଉଛି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି କୋଲକାତାର ଏକ ଠିକା ସଂସ୍ଥା ଗୁଣପୁର ବ୍ଲକର ଏଭଳି 19 ସ୍ଥାନରେ ହଷ୍ଟେଲ ନିର୍ମାଣର ଦାୟିତ୍ୱ ନେଇଛି। କରୋନା କଟକଣା ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ବୋଲି ସେ କହିଛନ୍ତି। ତା ତ ଆକ୍ଚୁଆଲି ଆମର ଟେଣ୍ଡରରେ ଆମର ଯେଉଁ HSCL କମ୍ପାନୀ ସେଇଟା କରୁଛନ୍ତି, ମୁଁ ମଝିରେ ତାଙ୍କ ସହିତ ବି କଥା ହେଇଥିଲି। ଆମର ବି ଆମ ସବ୍ ଡିଭିଜନରେ 19 ହଷ୍ଟେଲ ଚାଲିଛି, ସେ ହଷ୍ଟେଲଟା ବନ୍ଦ ହେବା ଉପରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। କରୋନା କୋଭିଡ଼ ପାଇଁ ବୋଲିକି ଯେଉଁ ମଝିରେ ମାଇଗ୍ରେସନ ଅଫ୍ ଲେବର ଏଗୁଡ଼ା ସବୁ ପ୍ରୋବ୍ଲେମ ହେଇଥିଲା, ଯିଏ ଯିଏ ଜାଗାକୁ ପଳେଇଥିଲେ, ତେଣୁ ଯେହେତୁ ଗୁଡ଼ାଏ ବିଲ୍ଡିଂ ସେମାନେ କରୁଛନ୍ତି, ଅନ୍ୟ ଯେଉଁଗୁଡ଼ାକ କମ୍ପ୍ଲିଟିଂ ଷ୍ଟେଜ୍ରେ ଅଛି ସେଗୁଡ଼ାକ ବି ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। କୌଣସି କାରଣବଶତଃ ଲେବର ପ୍ରୋବ୍ଲେମ କୋଭିଡ଼ ପ୍ରୋବ୍ଲେମ ପାଇଁ ଏଇଟା ବନ୍ଦ ଥିଲା। ମୁଁ ବି କଥା ହେଇଥିଲି ତଳ ଦିନରେ, ସେ କହୁଥିଲେ ଆମେ ଅତି ଶୀଘ୍ର ସେଟାକୁ ପୁନର୍ବାର ଆରମ୍ଭ କରିଦେବୁ। ବର୍ତ୍ତମାନର ବଡ଼ ପ୍ରଶ୍ନ, କେବେ ସରିବ ହଷ୍ଟେଲ ନିର୍ମାଣ କାମ? ଧାର୍ଯ୍ୟ ସମୟ ଭିତରେ ସରିବ କି ହଷ୍ଟେଲ ବିଲ୍ଡିଂ? ଆଦିବାସୀ ପିଲାଙ୍କୁ ମିଳିବ ତ ସେମାନଙ୍କର ହକ୍? ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ।